ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ବହୁତ ବଡ଼ ଖବର ଆସିକି ପହଞ୍ଚିଛି ଆମେ ନିଶ୍ଚିତ ଭାବରେ କହିପାରିବା କାରଣ ଯେଉଁ କାଲି ସର୍ବଦଳୀୟ ବୈଠକ ଆସିଥିଲା ଆଜି ହିଁ ଲକ୍ଡାଉନ୍ ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର ଚଉଦ ଦିନିଆ ଲକଡାଉନ୍ ଯେଉଁଟା ଆସନ୍ତାକାଲି ଶେଷ ହେବାକୁ ଯାଉଥିଲାବେଳେ ଆଜି ଏହାକୁ ଜୁନ୍ ଏକ ତାରିଖ ସକାଳେ ପାଞ୍ଚଟା ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ତା'ସହିତ ଲକ୍ଡାଉନର କଟକଣାରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି ମେ ପାଞ୍ଚ ତାରିଖରୁ ଆମେ କହିପାରିବା ପ୍ରଥମ ଦଫାରେ ଘୋଷଣା କରାଯାଇଥିବା ଲକ୍ଡାଉନ୍ରେ ସକାଳ ଛଅ ଘଣ୍ଟା ପାଇଁ ନିୟମକୁ କୋହଳ କରାଯାଇଥିଲା ପନିପରିବା ଗ୍ରସରୀ ମାଛ ମାଂସ କ୍ଷୀର ଆଦି କିଣିବା ପାଇଁ ଲୋକଙ୍କୁ ଛଅଟାରୁ ବାରଟା ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା ତେବେ ଏଥର ସରକାର ଏହି ସମୟ ସୀମାକୁ ହ୍ରାସ କରିଦେଇଛନ୍ତି କିଣାକିଣି କରିବା ପାଇଁ ମାତ୍ର ଚାରି ଘଣ୍ଟା ସମୟ ଦିଆଯାଇଛି ସକାଳ ସାତଟାରୁ ଦିନ ଏଗାରଟା ପର୍ଯ୍ୟନ୍ତ ଏହିସବୁ ଦୋକାନ ଖୋଲା ରହିବ ଲୋକେ ତା ମଧ୍ୟରେ କିଣାକିଣି କରିପାରିବେ ପୂର୍ବବର୍ତ୍ତ ଲୋକେ ଚାଲି ଚାଲି ଯାଇ ନିକଟସ୍ଥ ଦୋକାନରୁ କିଣାକିଣି କରିବେ ସେହିପରି ଆମେ ବାହାଘର ବ୍ରତଘର ଶୁଦ୍ଧିକାର୍ଯ୍ୟ କଟକଣାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି କାରଣ ବାହାଘରରେ ସର୍ବାଧିକ ପଚାଶ ଜଣ ଉପସ୍ଥିତ ରହିପାରିବେ ବୋଲି ଗତ ଥର କୁହାଯାଇଥିଲାବେଳେ ଏଥର ଏଥିରେ ଆହୁରି କାଣ୍ଟଛାଟ୍ କରାଯାଇଛି ଏଣିକି ବାହାଘରରେ ପଚାଶ ବଦଳରେ ପଚିଶ ରହିପାରିବେ ବର କନ୍ୟା ପୂଜକ ବାଜାବାଲାକୁ ମିଶାଇ ମୁଠ ପଚିଶ ଜଣ ଉପସ୍ଥିତ ରହିପାରିବେ ପ୍ରତ ଘର ଶୁଦ୍ଧିକାର୍ଯ୍ୟରେ ସର୍ବାଧିକ କୋଡ଼ିଏ ଜଣ ଉପସ୍ଥିତ ରହିପାରିବେ ଅବଶ୍ୟ ପୂର୍ବ ପୂର୍ବଥର ମଧ୍ୟ ଶୁଦ୍ଧିକାର୍ଯ୍ୟରେ କୋଡ଼ିଏ ଜଣ ଉପସ୍ଥିତ ରହିପାରିପାରିବେ ବୋଲି କୁହାଯାଇଥିଲା କିନ୍ତୁ ଏଇଥର ବି ସେହି କୋଡ଼ିଏ ହିଁ ରହିବେ ବାହାଘରଟା ଯେଉଁଟା ପଚାଶ ଥିଲା ସେଇଟାକୁ ପଚିଶ ସରକାର କରିଦେଇଛନ୍ତି ତ କୋଭିଡ଼୍ ପଜିଟିଭ୍ କେସେସ୍ ଯାହା ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ଏମିତି ସରକାର ଆଗକୁ ଏଥର କଟକଣା ବହୁତ ମାନେ କରିଛନ୍ତି ଆଉ ଟିକେ କୋହଳ ନ କରିକି ବରଂ ଆଉ ଟିକେ ଷ୍ଟ୍ରିଟ୍ କରିଛନ୍ତି କାରଣ ଆର୍ଥର ଯେଉଁଟା ମାନେ ଚାରି ଘଣ୍ଟା ପର୍ଯ୍ୟନ୍ତ ଖୋଲା ଥିଲା ଏଥର ତିନି ଘଣ୍ଟା ହେଇଯାଇଛି ତ ସକାଳୁ ଛଅଟାରୁ ଥିଲା ତ ସାତଟା ହେଇଯାଇଛି

কেসেস বহ মাত্রা বড়ি চালি কারণ এর শহর পাখর গাঁপ পর্যন্ত কথা মধ্যে এথর বহু কিছু পজিটিভ কেসেস দৃষ্টি রাখি নিশ্চিত ভাবে সরকার পদক্ষেপ আমি যা আশা নিশ্চিত ভাবে লকডাউন কু নিশ্চিত ভাবে ঠিকঠাক কোভিড গাইডলাইন আমি নিশ্চিত ভাবে তো রাজ্য সরকার যেটা আশা এই ভিডিওটি যদি ভাল নিশ্চিত ভাবে ଆପଣ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ରହୁଛି ନମସ୍କାର